सेवा सम्मिलित जय जगन्नाथ मैं सुभाष्री आपण मानको स्वागत करछे हमर सोनपुरी ब्लॉग चैनल के आपण माने समस्त केना आछन आशा करछे आपण माने समस्त स्वस्थ बे मस्त बे आओ पूरा बढ़िया थिबे तो एटा मैं गाड़ी रे अच्छा देखू ना सकालु मते नहीं आसीतिले ए सरस्वती पूजा है आ ओछन मैं जाऊ छे घर के ए सकालु पूरा याड सियाड़ी गोरो मोर मुंह कान भी सुखी सुखाई गला ना आपण माने देखि पारुतबे आउ बने अथाविता लागला ना ଏଇଟା ଗୋଟେ ଜାଗାରେ ଅଟକିଛୁଁ ବାହୁବନ ବୋଲି ଗୋଟେ ଜାଗାରେ ସେନ ଅଟକିଛୁଁ ବୋଲିକରି ମୁଁ ଏଇଟା ଭିଡ଼ିଓଟେ ବନେଇ ଦେଉଛେ ଆଉ ଆଜ ମୁଇଁ ଅଲଗା ଭିଡ଼ିଓ ଦେଇ ନା ପାରିଲି ଏଡ଼ିଟ୍ ବି କରି ନା ପାରିଲି ତ କାଲିକା ମୁଁ ଆମ ଗାଁରେ କିଛି କିଛି ଭିଡ଼ିଓ ବନେଇଥିଲି ତ ଚାଲୁନ୍ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାମି ଆଉ ଆପଣମାନେ ମୋର ଭିଡ଼ିଓକୁ ଆଗେ କଣ୍ଟିନ୍ୟୁ କରନ୍ ଏ ଯାଉ ମୁଇଁ ଭଏସ୍ ଓଭର୍ ନାଇଁ ଦେବାର ନ ତ ଆପଣମାନେ ମୋର ଭିଡ଼ିଓକୁ ଆଗେ ଦେଖୁନ୍ ଆଉ କେନା ବଢ଼ିଆ ବଢ଼ିଆ ଜିନିଷ ମାନେ ଯେନ୍ଟାକି ଟାଉନ୍ରେ ଦେଖ୍ବାର୍ ଲାଗି ନାଇଁ ମିଲେ ସେ ଜିନିଷ୍ ମାନେ ମୁଇଁ ଆପଣମାନଙ୍କୁ ଦେଖେଇଛେ ଆଉ ସେଟା ଦେଖ୍ବାର୍ ଲାଗି ପାଇବେ ଆଉ ଜରୁର ଆଗେ ମୋର ଭିଡ଼ିଓ ଦେଖୁନ୍ Thank you.
ଭିଡ଼ିଓ ଆଉ ଆଶା କରୁଛେ ଆପଣମାନଙ୍କୁ ଜରୁର ଭଲ ଲାଗିଥିବା। ତ ଏଇଟା ମୁଇଁ ଯାଉଛେ ନୁହେଁ ପହଞ୍ଚେ ଆଉ ଆଜିର ବ୍ଲଗ୍ ତ ଫେର କାଲି ଆସିବା। ତ ଏତିକିରେ ମୋର ଆଜିର ବ୍ଲଗ୍କେ ଏଣ୍ଡ କରମା, ଆଜିର ଲାଗି ଏତିକି ଥାଉ, ଫେର ଦେଖାମା ଗୋଟେ ମୋର ନୂଆ ପୁରା ଫ୍ରେଶ୍ ଭିଡ଼ିଓରେ। ବାଏ ବାଏ।